ନମସ୍କାର, ମୁଁ ବିକ୍ରମ ଦାସ, ପରିଚାଳକ ନ୍ୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ର ବାଲେଶ୍ୱର। ଆସନ୍ତା ଦୁର୍ଗା ପୂଜା ପାଇଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ତଥା ବାଲେଶ୍ୱର ସହରବାସୀମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଦୁର୍ଗା ପୂଜା ଏକ ଉତ୍ସବର ପର୍ବ, କିନ୍ତୁ ବିଗତ 2 ବର୍ଷ କରୋନା ଦ୍ୱାରା ଆକ୍ରାନ୍ତ ହୋଇବା କରୋନା ଯୋଗୁଁ ଯେଉଁ ସାମାଜିକ ସ୍ଥିତି ସୃଷ୍ଟି ହୋଇଛି, ହୁଏତ ସେଥିରେ ପୂଜାର ମଜା ବା ମଉକା ଟିକେ ଫିକା ପଡ଼ିପାରେ। କିନ୍ତୁ ପୂଜାର ଉଦ୍ଦେଶ୍ୟ ସଦାବେଳେ ଏକ, ଯେ ମା' ଦୁର୍ଗା ଧରାପୃଷ୍ଠରେ ଅବତରଣ କରନ୍ତି ପାପର ବିନାଶ ପାଇଁ। ଯେମିତି ସେ ମହିଷାସୁରକୁ ବଦ୍ଧ କରିଥିଲେ, ସେଭଳି ଆଜିକା ଦିନରେ ଆମ ସମାଜରେ ଗୋଟେ ବଡ଼ ଜିନିଷ ହେଉଛି ନିଶା। ଆଜି ଆଉ ମହିଷାସୁର ନାହିଁ, କିନ୍ତୁ ନିଶାସୁର ଅଛି। ନିଶାସୁରକୁ କେମିତି ଭାବରେ ବଦ୍ଧ କରିହେବ, ନିଶା କବଳରୁ କେମିତି ସମାଜକୁ ରକ୍ଷା କରିହେବ, ନିଶା ଦ୍ୱାରା ହେଉଥିବା ଅଘଟଣକୁ କେମିତି ରୋକାଯାଇପାରିବ, ଏ ବିଷୟରେ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। କାରଣ ନିଶା ଖାଇବା ଜଣଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଲେ ମଧ୍ୟ ଏହା ଏକ ସାମାଜିକ ବ୍ୟାଧି। ତେଣୁ ଏହି ଦୁର୍ଗାପୂଜା ଅବସରରେ ଆସନ୍ତୁ, ଆମେ ସମସ୍ତେ ମିଳିମିଶି ନିଜ ତରଫରୁ ଛୋଟ ଛୋଟ ପ୍ରୟାସ କରିବା, ଯାହାଦ୍ୱାରା ନିଶାରୁ ସମାଜକୁ ଉଦ୍ଧାର କରାଯାଇପାରିବ ଏବଂ ନିଶାସୁରକୁ କେଉଁଠି ନା କେଉଁଠି ବଦ୍ଧ କରାଯାଇପାରିବ। ଏହା ହିଁ ଯଦି ଆମର ସଂକଳ୍ପ ହୁଏ ଦୁର୍ଗାପୂଜାରେ, ତାହେଲେ ହୁଏତ ଦୁର୍ଗାପୂଜାର ମଉଜ ଫିକା ପଡ଼ିପାରେ, କିନ୍ତୁ ଦୁର୍ଗାପୂଜାର ଉଦ୍ଦେଶ୍ୟ ବହୁତ ମହତ୍ ହେବ। ଏବଂ ଶେଷରେ ଆମର ଅଜିମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତାଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ବିଭିନ୍ନ ପର୍ବପର୍ବାଣି, ବିଭିନ୍ନ ମୌକାରେ, ବିଭିନ୍ନ ସାମାଜିକ ବର୍ଗରୁ, ବିଭିନ୍ନ ପ୍ରକାର ଉଚ୍ଚସ୍ତରର ବ୍ୟକ୍ତିଙ୍କ ପାଖରୁ ସାମାଜିକ ବାର୍ତ୍ତା ପ୍ରେରଣ କରିଥାନ୍ତି, ଯାହାଦ୍ୱାରା ସମାଜକୁ କିଛି ଶିଖିବାକୁ, ଜାଣିବାକୁ ତଥା ଏକ ଶୁଭ ବାର୍ତ୍ତା ମିଳିଥାଏ। ତେଣୁ ତାଙ୍କୁ ଏବଂ ତାଙ୍କ ଟିଭିକୁ ବି ବହୁତ, ଟିଭି ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଏବଂ ପୁନର୍ବାର ପୁଣିଥରେ ସମସ୍ତଙ୍କୁ ଦୁର୍ଗାପୂଜାର ଶୁଭେଚ୍ଛା ଏବଂ ନମସ୍କାର।